ଏଠି ସରକାର ଶୋଇଛନ୍ତି, ରାଜ୍ୟର ବିରୋଧୀ ଦଳର ନେତା ଏବଂ ଆମେ ଯେଉଁ ପ୍ରତିନିଧି ଦଳ ଲଗାତାର ତିନି ଦିନ ହେଲାଣି ଆମର ଓଡ଼ିଶା ସୀମାକୁ ବୁଲୁଛୁ, ଆଜି ତ ଆପଣମାନଙ୍କ ସାମ୍ନାରେ ଦେଖିଲେ ଏଠି ସରକାର ନାହାନ୍ତି। ଏଠି ଆନ୍ଧ୍ର ପ୍ରଶାସନ ଆସିକି ସବ୍ କଲେକ୍ଟର DSP ତାଙ୍କର ତହସିଲଦାର ସବୁ ଆସିକି ବସିକି ଲୋକଙ୍କୁ ପ୍ରଭାବିତ କରୁଛନ୍ତି। ଆମେ ଆସିଲା ପରେ ତର୍କ ପରେ ଛତ୍ରଭଙ୍ଗ ଦେଇ ଚାଲିଲେ ପଳେଇଲେ। ତ ଏ ଯେଉଁ ଦେଖୁଛୁ ଆମେ ଲୋକ କେଉଁଠି ନା କେଉଁଠି, ଏ ଲୋକ ଆମର ମାଣିକପାଟଣା ଲୋକ ଆମର, ଏ ଲୋକ ଭାବାଗତ ହୁଏ ଆମର ସମ୍ପର୍କ ଏଠି ଅଣଦେଖା କରାଯାଉଛି। ଲୋକଙ୍କର ତିତିଲି ସରିଲାଣି, ତିତିଲି ପରେ ଆଜି ଆଖିରେ ଦେଖୁଛୁ ତିତିଲି ଯିବାର 2 ବର୍ଷ ପୁରିଗଲାଣି। ଏଠି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ କାଲିଠୁ ଆରମ୍ଭ ହୋଇଛି, 2 ଦିନ ହେଲା। ଏଠି ମୌଳିକ ସୁବିଧା ଲୋକ ପାଇନାହାନ୍ତି, ପିଇବା ପାଇଁ ପାଣି ନାହିଁ। ଏଠି ଆପଣ ଚତୁର୍ଦ୍ଦଶ ଅର୍ଥ କମିଶନରେ ପଞ୍ଚାୟତକୁ ସିଧାସଳଖ ପଇସା ଆସିଲା, ଖୁଣ୍ଟରେ ଲାଇଟ୍ ନାହିଁ। ଆନ୍ଧ୍ର ଆସିକି ପଛପଟେ ଖୁଣ୍ଟ ପକାଇକି ଲାଇଟ୍ ଦେଉଛି। ଏଠି ସ୍କୁଲ ନାହିଁ, ଏଠି ଯେଉଁ ସ୍କୁଲ ଅଛି ଏଠୁ 12 କିଲୋମିଟର ହେଉଛି ମଞ୍ଜୁଷା, ସେଠିକି ପିଲା ପାଠ ପଢ଼ିବାକୁ ଯାଉଛନ୍ତି। ଏଠି ଯେଉଁଟା 6 କିଲୋମିଟର ଗଙ୍ଗାବାଡ଼ରେ ସ୍କୁଲ ଅଛି ସେଠି ମାତ୍ର 40ଟା ସିଟ୍ ଅଛି, ସେଠି ଶିକ୍ଷକ ନାହାନ୍ତି, 3 ଜଣ ଶିକ୍ଷକ ଅଛନ୍ତି, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛି, ପଞ୍ଚମ ପାସ୍ କଲେ ପିଲା ଯିବ କୁଆଡ଼େ। ନିଶ୍ଚିତ ରୂପେ ଆମେ କେଉଁଠି ନା କେଉଁଠି ଏ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅଣଦେଖା କରୁଛେ। ଆଉ ଆମର ଯେତେବେଳେ ଜଏଣ୍ଟ ଭେରିଫିକେସନ୍ ହେଇକି ଆମ ମ୍ୟାପ୍ ଆମେ ଦେଖୁଛୁ ଆମର ହେଇଛି, ଆମର ଅଧିକାରୀମାନେ ଏଠି ଭୋଟ୍ ରାଜନୀତିରେ ମାତିଛନ୍ତି, ଏଠି ସେ ଜମା ଏ କଥାରେ ଲୋକଙ୍କ ସୁବିଧା ସୁଯୋଗରେ ନାହାନ୍ତି। ଆମେ କହିଛୁ ପ୍ରଶାସନର ଅବହେଳା କାରଣରୁ ଆଜି ଆନ୍ଧ୍ର ଏଭଳିଆ ପଶିଛି ବୋଲି ନିଶ୍ଚିତ ଏଟା ସ୍ୱୀକାର କରିବାକୁ ପଡ଼େ। ଆମେ ଦେଖୁଛୁ ଆଖିରେ କୋଟିଆରେ ଦେଖିକି ଆସିଲୁ, ଆଉ ଏଠି ବି ମଧ୍ୟ ଦେଖୁଛୁ ଏବଂ ଦେଖିଲୁଣି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁ କଥା ଲୋକଙ୍କର ମୌଳିକ ଆବଶ୍ୟକତା ଅଛି ସେ ଲୋକ ସେଥିରୁ ବଞ୍ଚିତ ହେଇଛନ୍ତି। ଏଠି 108 ପାଇଁ ମାଗିଲେ 102 108 ମାଗିଲେ ଆନ୍ଧ୍ର ଲାଗୁଛି, ଏଭଳି ଛୋଟ ଛୋଟ ସମସ୍ୟା ତାକୁ ସମାଧାନ କରିବା କଥା। ସରପଞ୍ଚ ନିଜେ କହୁଛି ଚତୁର୍ଦ୍ଦଶ ଅର୍ଥକୁ ପଇସା ଆସିଲା, ସୋଲାର ଧୁଆ ହେଇଛି ତାକୁ, ଏଇଟା କ'ଣ ଦେଖିବା କଥା ନୁହେଁ ବିଡ଼ିଓର, ଏଇଟା ଦେଖିବା କଥା ନୁହେଁ ପ୍ରଶାସନର, ସେ ବିଚାରା କ'ଣ କରିବ? ଗଣତନ୍ତ୍ରର ସଭା ଶେଷ ପାହାଞ୍ଚରେ ଥିବା ପଞ୍ଚାୟତ ତାକୁ କ'ଣ ଏମିତି ଆସୁଛନ୍ତି ନା ଆମେ କରିବା? ନିଶ୍ଚିତ ରୂପେ ଇଏ ଗୋଟେ ଗଭୀର ବିଷୟ, ଚିନ୍ତାଜନକ ବିଷୟ, ଏ ଘଟଣା ମଧ୍ୟ ଦୁର୍ଭାଗ୍ୟଜନକ। ଆମେ କହିପାରିବା କି ସୀମାକୁ ସୁରକ୍ଷା ଦେବାରେ ସ୍ଥାନୀୟ ପ୍ରଶାସନ କୋଉ ରାଜ୍ୟ ସରକାର ବିଫଳ ହୋଇଛନ୍ତି? ନିଶ୍ଚିତ ରୂପେ ଆପଣ ଇଏ ହେଉଛି ଓଡ଼ିଆ ଜାତିର ଅସ୍ମିତା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଗଜପତି ମହାରାଜଙ୍କ ଉଦ୍ୟମ, ଆଉ ତାଦ୍ୱାରା ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଲେ 1936 ମସିହାରେ, ଇଏ କ'ଣ ତାଙ୍କୁ ଶ୍ରଦ୍ଧାଞ୍ଜଳି? ଏ ଆନ୍ଧ୍ରକୁ ଟେକିଦେବା, ଆମ ଲୋକଙ୍କୁ ଟେକିଦେବା, ଇଏ ଆମ ଦୁର୍ଭାଗ୍ୟଜନକ ଘଟଣା, ଇଏ ଚିନ୍ତାଜନକ ବିଷୟ।